ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଆଜି କରିବି କ୍ଷୀର ପୋଡ଼ପିଠା। ମୁଁ ତା ପାଇଁ ଏ ଗ୍ଲାସ୍ରେ ନେଇଛି ଗ୍ଲାସ୍ ଚାଉଳ। ତାକୁ ଆମେ 3-4 ଘଣ୍ଟା ଭିଜେଇକି ରଖିବା। ତାକୁ ଭଲସେ ଧୋଇ ଧାଇ ଦେବା। ଧୋଇକି ତାକୁ 4 ଘଣ୍ଟା ପରେ ଗ୍ରାଇଣ୍ଡିଙ୍ଗ କରିକିରି ରଖିବା। ତାକୁ ପାଣି ମାନେ ଘୋଳଟା ପୁରା ପାଣିଆ ପାଣିଆ ରହିବ। କିନ୍ତୁ ଏମିତି ହିଁ ରହିବ ଘୋଳ। ଆମେ କ୍ଷୀର ଦେଇ ବାଟି ପାରିବା, ପାଣି ଦେଇ ବି ବାଟି ପାରିବା। ତେଣୁ ଘୋଳଟା ଏମିତି ହିଁ ରହିବ, ବେଶୀ ବହଳିଆ ବି ହେବନି। ଦେଖନ୍ତୁ, ତା ପାଇଁ ମୁଁ କିଛି ନଡ଼ିଆ ନେଇଛି, କିଛି କାଜୁ ନେଇଛି, କିଛି ଖିସମିସ୍ ନେଇଛି, କିଛି ଗୁଜୁରାତି ଗୁଣ୍ଡ ନେଇଛି, ଆଉ କିଛି ମୁଁ ଅମୁଲ 2 ଚାମଚ ନେଇଛି। ତା ଦେହରେ ମୁଁ ଚିନି ନେଇଛି ମାପିକିରି। ଆମେ ଆପଣ ଅଧ ଗିଲାସ କରିପାରିବା, ଚିନି ପକାଇ ପାରିବା, ନହେଲେ ଯିଏ ଅଧିକା ମିଠା ଖାଆନ୍ତି ଆମେ ଅଧିକା ବି ପକାଇ ପାରିବା। ତା ପାଇଁ 2ଟା ମୁଁ ମିଲ୍କ ମୁଁ ନେଇଛି। କରେଇ ବସେଇଲେ, କରେଇ ଭଲସେ ତାତିଗଲା ପରେ ଆମେ ତା ଦେହରେ 2 ଚାମଚ ଗୁଆ ଘିଅ ପକାଇବା। ଆମେ ଗୁଆ ଘିଅ ହିଁ ପ୍ରସ୍ତୁତ ମାନେ ବ୍ୟବହାର କରିପାରିବା। ଗୁଆ ଘିଅ ଗରମ ହେଲା ପରେ ଆମେ ତା ଦେହରେ କାଜୁ ଖିସମିସଟାକୁ ଭାଜିବା। ଭଲସେ ଭାଜିଦେବା କାଜୁ ଖିସମିସଟାକୁ। ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। କିନ୍ତୁ ହେଇଗଲାଣି, ଆମେ ତା ଦେହରେ କ୍ଷୀରଟାକୁ ପକାଇଦେବା। ତା ଦେହରେ ମୁଁ ନେଇଛି ସେଇ ଗ୍ଲାସ୍ରେ ମାପିକି 4 ଗ୍ଲାସ୍ କ୍ଷୀର ନେଇଛି। ତାକୁ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ଫୁଟିଗଲାଣି କ୍ଷୀରଟା। ତା ଦେହରେ ଆମେ ନଡ଼ିଆ ଆଉ ଗୁଜୁରାତିଟା ଆଡ଼୍ କରିବା ଆଗ। ଟିକେ ଫୁଟିଗଲା ପରେ ଆମେ ତା ଦେହରେ ଚିନିଟାକୁ ବି ଆଡ଼୍ କରିଦେବା। ଦେଖନ୍ତୁ, ଫୁଟିଗଲାଣି ପୁରା। ଚିନି ବି ପକାଇଦେଲେ। ଦେଖନ୍ତୁ, ହେଇ ଆସିଲାଣି। ତା ଦେହରେ ଅମୁଲଟା ବି ମୁଁ ପକାଇଦେଲି। ଆଉ ତା ଦେହରେ ହେଲା ପରେ ତା ଦେହରେ ଘିଅ ଆମେ 2 ଚାମଚ ପକାଇବା। ଗୁଆ ଘିଅ ହିଁ ପକାଇବା। ଫୁଟି ଆସିଲାଣି, ଆମେ ଏଥର ତ ଘୋଳଟାକୁ ପକାଇବା। ଘୋଳଟା ପକାଇବା ପୂର୍ବରୁ ଆମେ ଗୋଟେ ହାତରେ ଧରିବା ଘୋଳ, ଆଉ ଗୋଟେ ହାତରେ ଏମିତି ଗୋଳେଇ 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 ଗୋଳେଇକିରି ପକାଇବା। ତେଣୁ ଘୋଳ ପକାଇବା ପୂର୍ବରୁ ଆଗ ଗୋଟେ ହାତରେ ଘୋଳ ଧରିବା, ଗୋଟେ ହାତରେ ଆମେ ଲୁହା ଖଡ଼ିକା ଧରିବା। ତେଣୁ ଲୁହା ଖଡ଼ିକା ଏମିତି ଏମିତି ବୁଲେଇ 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 ବୁଲେଇକିରି, ବନ୍ଦ କରିବାନି ହାତ। ବନ୍ଦ କଲେ ଗିଟି ଗିଟି ହେଇଯିବ। ତେଣୁ ବନ୍ଦ କରିବାନି, ଏମିତି ଗୋଳେଇ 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 ଗୋଳେଇକି ଏମିତି ଘୋଳ ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ଆମେ ଏମିତି ଗୋଳଉଥିବା। ଗୋଳେଇବା ବନ୍ଦ କରିବାନି। ଗ୍ୟାସ୍ ପୁରା କମ୍ ଆଞ୍ଚରେ ରହିବ। ବାସ୍ନା ବି ବଢ଼ିଆ ଆସୁଛି ପୋଡ଼ପିଠାର। ଦେଖନ୍ତୁ, ଘୋଳ ହେଇଗଲା ପ୍ରସ୍ତୁତ। ଏମିତି ହିଁ ରହିବ। ମୁଁ ପ୍ରେସରରେ ଭଲସେ ଘିଅ ମାରି ଦେଇଛି ଚାରିପଟ ଯାକ। କଦଳୀ ପତ୍ର ବି ଥିଲେ ନେଇପାରିବା, ନଥିଲେ ବି ଆମେ ଘିଅ ମାରିକିରି କରିପାରିବା। କଦଳୀ ପତ୍ର ମୁଁ ନେଇଛି। କଦଳୀ ପତ୍ରରେ ମୁଁ ଭଲସେ ସବୁ ଘିଅ ମାରି ଦେଇଛି। ଆମେ ତାତିଲା ତାତିଲାଟାକୁ, ଯନ୍ତଣୀଟାକୁ ତାତିଲା ତାତିଲା ପକାଇବା ତା ଦେହରେ। ତାକୁ ସବୁ ଯାକ ପକାଇକିରି ତାକୁ ଭଲସେ ଆମେ ସାଇଜ୍ କରିବା। ସାଇଜ୍ କରିକିରି ଘିଅ ଟିକେ ପକାଇକିରି ପୁରା ସମାନ କରିଦେବା, ସୁନ୍ଦର ଦେଖାଯିବ। ଦେଖନ୍ତୁ, ହେଇ ଆସିଲାଣି। ମୁଁ ଦେଖନ୍ତୁ, ଚାରିପଟୁ କେମିତି ଛାଡ଼ି ଯାଇଛି, ଲାଲ ଲାଲ ବି ହେଇଯାଇଛି। ଏମିତି ହିଁ କଲର୍ ରହିବ ତା'ର। ଆମେ ତାକୁ କାଢ଼ିଦେବା, ପ୍ରେସର୍ ଭିତରୁ କାଢ଼ିଦେବା। ଥଣ୍ଡା ହେଲେ କାଢ଼ିବା, ରାତିରେ କରିକି ସକାଳୁ କାଢ଼ିବା। ସାଙ୍ଗେ ସାଙ୍ଗେ ବହୁତ ନରମ ଇଏ ପିଠା, ଆଉ ବହୁତ ଟେଷ୍ଟ ବି ଲାଗିବ। ଥରେ କରିକିରି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଆସିଛି ପୋଡ଼ ପିଠା ହିଁ। ପୋଡ଼ ପିଠାର କଲର୍ଟା ହିଁ ଏମିତି ରହିବ। ଦେଖନ୍ତୁ, ଦେଖନ୍ତୁ, ଏମିତି ତାକୁ ଆମେ କାଟିକିରି ମୁଁ କିଛି ପିସ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି ଆଉ ବହୁତ ନରମ ବି ହେଇଛି। ରଜରେ କରିକିରି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେତେ ନରମ ହେଇଛି, କେତେ ସଫ୍ଟ ହେଇଛି, କେମିତି ଦେଖା ବି ଏମିତି ହିଁ ରହିବ ତା'ର କଲର୍ଟା। ଯଦି ଭଲ ଲାଗିଥିବ ମୋ ରେସିପିଟି ଆପଣଙ୍କୁ, ଆପଣ ସେୟାର କରିବେ, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।